ବାପା ମା ମାନେ ପିଲାଙ୍କୁ ହଷ୍ଟେଲରେ ଏଇଥିପାଇଁ ଛାଡ଼ନ୍ତି କି ସେମାନେ ଗୋଟେ ଗାଇଡ଼ଲାଇନ୍ ଭିତରେ ରହିକି ଭଲ ପାଠ ପଢ଼ିପାରିବେ। କିନ୍ତୁ ଆପଣମାନେ କେବେ ଭାବିଛନ୍ତି କି ଯଦି ହଷ୍ଟେଲଟା ଗାଇଡ଼ଲାଇନ୍ ବାହାରେ ଚାଲେ ତାହେଲେ ସେ ପିଲାମାନଙ୍କର ଭବିଷ୍ୟତ କ'ଣ ହେବ? ସେଠି ମାଡ଼ଗୋଳ ବି ଲାଗିପାରେ ଏବଂ ପିଲାମାନଙ୍କ ଜୀବନ ବି ଯାଇପାରେ। ଏକଥା କହିବାର କାରଣ ଆପଣମାନେ ଭିଡ଼ିଓଟା ଭଲ କି ଦେଖନ୍ତୁ। ଇଏ ହଷ୍ଟେଲଟି ହେଉଛି ରାୟଗଡ଼ା ଡିଷ୍ଟ୍ରିକ୍ଟର ଗୁଣୁପୁର ଅନେସା ହଷ୍ଟେଲ, ଯେଉଁଠିକି ହଷ୍ଟେଲ ଭିତରେ ଗୋଟେ ପିଲାଟାକୁ କିଛି ପିଲା ବାଡ଼ଉଛନ୍ତି ତ ଏମିତି କିଛି ନାହିଁ, ତାକୁ ମାରିଲା ଭଳିଆ ଆକ୍ରମଣ ବି ମଧ୍ୟ କରୁଛନ୍ତି। ଆଉ ଏ ଘଟଣାଟା ପାଖାପାଖି 8 ଦିନ ଆଗର ଘଟଣା। ତ ଯେଉଁ ବାପା ମା ମାନେ ପିଲାଙ୍କୁ ହଷ୍ଟେଲରେ ଛାଡ଼ିବା ପାଇଁ ଭାବୁଛନ୍ତି ତ ସର୍ବପ୍ରଥମେ ଆପଣମାନେ ସେ ହଷ୍ଟେଲର ଗାଇଡ଼ଲାଇନ୍କୁ ଆପଣମାନେ ବୁଝନ୍ତୁ ଏବଂ ସେ ହଷ୍ଟେଲ କେମିତିଆ ତା ବିଷୟରେ ଯାଞ୍ଚ କରିକି ତାପରେ ହିଁ ଯାଇକି ଆପଣ ଆପଣଙ୍କ ପିଲାଙ୍କୁ ସେଠି ହଷ୍ଟେଲରେ ରଖନ୍ତୁ। ନହେଲେ ଆଜିର ସମୟରେ ଏଠି ବହୁତ କେସେସ୍ ସାମ୍ନାକୁ ଆସେ ଯେଉଁଠିକି ହଷ୍ଟେଲରେ କିଏ ସୁସାଇଡ଼୍ କରିଦେଉଛି, କାହାକୁ ମାରି ଦିଆଯାଉଛି, ବହୁତ ପ୍ରକାର କେସେସ୍ ସାମ୍ନାକୁ ଆସେ। ତ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ କି ଯେଉଁମାନେ ବି ପିଲାମାନଙ୍କୁ ହଷ୍ଟେଲରେ ରଖି ପାଠ ପଢ଼ାଇବା ପାଇଁ ଚାହୁଁଛନ୍ତି ତ ଫାଷ୍ଟ ଆପଣ ହଷ୍ଟେଲ ବିଷୟରେ ଯାଞ୍ଚ କରନ୍ତୁ, ତାପରେ ହିଁ ଆପଣ ଆପଣଙ୍କ ପିଲାଙ୍କୁ ନେଇ ହଷ୍ଟେଲରେ ଛାଡ଼ନ୍ତୁ।